ଜଗନ୍ନାଥ କେମିତି ଅଛନ୍ତି, ଆଶା କରୁଛି ଭଲ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯାଉଛେ ଆମେ କାଳୀ ପୂଜା ଭସାଣୀ ଦେଖିବାକୁ କଟକ। ମୁଁ ଅଛି ବର୍ତ୍ତମାନ ତ୍ରିଶୁଳିଆ ବ୍ରିଜ୍ ପାଖରେ। ଆଉ ଚାଲନ୍ତୁ ଯିବା ଦେଖିବା ଆଉ ଭସାଣୀରେ ଘୋଗା କରିବା। ଆଉ ତ୍ରିଶୁଳିଆ ବ୍ରିଜ୍ ପାଖରେ ସନ୍ରାଇଜ୍ ଦେଖନ୍ତୁ। ଆମେ ପହଞ୍ଚିଗଲେ କଟକରେ। ଚାଲନ୍ତୁ ଯିବା ଏବେ ଦେଖିବା କେମିତି ଭସାଣୀ ହେଉଛି କ'ଣ ହେଉଛି। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା ଆଉ ଡିଆଁ ଡି ଟିକେ ହୋଲ୍ ଗୁଲ୍ କରିବା ଆଉ ଚାଲନ୍ତୁ। Thank you।
ओके फ्रेंड्स वर्तमान हलानी भोर 5टा देखि परथिबे वर्तमान घर रिटर्न करबा टाइम हलानी वर्तमान तो प्रोसेसन चली छी आउरी भी चली रहइबो देखा हवा नेक्स्ट ब्लॉग रे रहउची नमस्कार जदि वीडियो टी पसंद लागथिबो नेहाती लाइक करबे शेयर करबे आ सब्सक्राइब करे भूलिबेनी ओके रहउची जय जननाथ।